ପୁଞ୍ଜିଗତ ଅସନ୍ତୋଷ ଥିଲା ସେ ବାହାରୁଛି ଏବଂ ତାଙ୍କର ବଡ଼ ବଡ଼ ନେତାମାନେ ଦଳ ଛାଡ଼ିକି ପଳାଇ ଆସୁଛନ୍ତି କାହିଁକି ଛାଡ଼ୁଛନ୍ତି ସେଠି ପଚାରିବେ ନା ମୁଁ କେମିତି କହିବି ହେଇପାରେ ଦୀର୍ଘ ଦିନ ଧରିକି ଲୋକଙ୍କ ଭିତରେ ସେଠି ତ ଗଣତନ୍ତ୍ର ନାହିଁ ସମସ୍ତଙ୍କୁ ଅପମାନିତ ହେଇକି ରହିବାକୁ ପଡ଼େ ସେଠି ଏକଛତ୍ରବାଦ ସେଠି ସେଥିପାଇଁ ଜଣେ ସରକାରୀ କର୍ମଚାରୀଙ୍କୁ ସବୁ ନେତା ମନ୍ତ୍ରୀ ମାନନ୍ତି ଗଣତାନ୍ତ୍ରିକ ମୂଲ୍ୟବୋଧ ସମାପ୍ତ ହେଇଯାଇଛି ତେଣୁ ଲୋକଙ୍କ ଭିତରେ ପୁଞ୍ଜିଭୂତ ଅସନ୍ତୋଷ ଥିଲା ସେତେବେଳେ ପ୍ରତିବାଦ କରିପାରୁନଥିଲେ ଏବେ ସରକାର ନାହିଁ ବୋଲି ପ୍ରତିବାଦ କରି ପଳାଇ ଆସୁଛନ୍ତି ମମତାଙ୍କ ପରେ ସୁଜିତ ପୁଣି ଥରେ କୁହାଯିବ ବଡ଼ ଧର ଚର୍ଚ୍ଚା ହେଉଛି ଯେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ରାଜ୍ୟସଭାକୁ ଯିବେ ଯୋଗ ଦେଇପାରନ୍ତି ମୋ ପାଖରେ କିଛି ତଥ୍ୟ ନାହିଁ ବିଜେପିକୁ ଆସିବି ପାରନ୍ତି ବିଜେପି ଗୋଟେ ରାଷ୍ଟ୍ରୀୟ ଦଳ ନଦୀ ସମୁଦ୍ରରେ ମିଶେ ସୁତରାଂ ରାଷ୍ଟ୍ରୀୟ ଦଳକୁ ଆଞ୍ଚଳିକ ଦଳରୁ ଆସିବାଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା କିଛି ଆମର ଯେଉଁ ଶେଷ ଦେଖନ୍ତୁ ଏ ବିଷୟରେ ଆମର ଶୀର୍ଷ ନେତୃତ୍ୱ ଅନେକ ସମୟରେ କହିଛନ୍ତି ମୋ ପାଖରେ କିଛି ନିର୍ଦ୍ଦିଷ୍ଟ ଖବର ନାହିଁ ପରିସ୍ଥିତିରୁ ଆକଳନ କରାଯାଇପାରେ ଯେ ଅନେକ ନେତା ଏପରି ଆସିବାର ସମ୍ଭାବନା ଅଛି ଏଇଟା ସେମାନଙ୍କର ପୁରୁଣା ଆଦତ ନା ସେମାନେ ଏପରି ଚେଷ୍ଟା କରୁଥିଲେ ଅତୀତରେ ଆମେ କାହିଁକି ସେ ଚେଷ୍ଟା କରିବୁ ଆମର ତ କେନ୍ଦ୍ର ରାଜ୍ୟରେ ପୂର୍ଣ୍ଣ ବହୁମତ ଅଛି ଲୋକସଭା ରାଜ୍ୟ ପର୍ବରେ ଆମର ବହୁମତ ଅଛି ଆମେ କାହିଁ କୌଣସି ସ୍ୱର ଶାଣିତ ନାହିଁ ସେମାନେ ସେତେ ବେଶୀ କିଛି ଦିଲ୍ଲୀରେ ସେମାନେ ଆବାଜ ଉଠାଉନଥିଲେ କି ସ୍ୱର ଶାଣିତ କରୁଥିଲେ ଭାବରେ ଆପଣ ଶୁଣିପାରୁଥିଲେ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ପ୍ରତିକ୍ରିୟା ରଖିଥିଲେ ଯେ ଯେଉଁଭଳି ଭାବରେ ସେଠି ଅଣନିଶ୍ୱାସୀ ହୋଇ ପଡ଼ୁଥିଲେ ନେତାମାନେ ଏବଂ ତାଙ୍କୁ କ୍ଷମତା ତାଙ୍କର ବ୍ୟବହାର କରିବାକୁ ଦିଆଯାଉନଥିଲା ଏବଂ ତାଙ୍କୁ ଚାପଗ୍ରସ୍ତ କରି ରଖାଯାଉଥିଲା ଏବଂ ପୁଞ୍ଜିଭୂତ ଅସନ୍ତୋଷର ଇଏ ହେଉଛି ପ୍ରତିଫଳନ ଯେହେତୁ ଦଳ ଭିତରେ ବିଜେଡ଼ି ଭିତରେ ଗୋଟେ ପୁଞ୍ଜିଭୂତ ଅସନ୍ତୋଷ ରହିଛି ଏବଂ କିଛି ନିର୍ଦ୍ଦିଷ୍ଟ ଲୋକ କ୍ଷମତା ଉପଭୋଗ କରୁଛନ୍ତି ଅନେକ ଯେଉଁମାନେ ରହିଛନ୍ତି ରାଜ୍ୟସଭା ସାଂସଦ ହୁଅନ୍ତୁ କିମ୍ବା ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ରହିଛନ୍ତି ସେମାନଙ୍କୁ ତାଙ୍କ କ୍ଷମତାର ବ୍ୟବହାର କରିବା ପାଇଁ ଦିଆଯାଉନାହିଁ ଏବଂ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିବିଶେଷ କ୍ଷମତାକୁ ଉପଭୋଗ କରୁଛନ୍ତି ଏବଂ ଅନେକ ନେତାଙ୍କ ଉପରେ ସେ ଚାପ ପକାଉଛନ୍ତି ନିର୍ଦ୍ଦିଷ୍ଟ କିଛି ପ୍ରସଙ୍ଗକୁ ନେଇକରି ମଧ୍ୟ ଚାପ ପକାହେଉଛି ଏ ପ୍ରସଙ୍ଗକୁ ନେଇ ଦଳ ଭିତରେ ପୁଞ୍ଜିଭୂତ ଅସନ୍ତୋଷ ରହିଛି ଦୀର୍ଘ ଦିନ ହେବ ଏବଂ ଯେହେତୁ ସେମାନେ ସରକାରରୁ ଯାଇଛନ୍ତି ଏବଂ ଆଜି ନେତାମାନଙ୍କୁ ମୁହଁ ଖୋଲିବାର ସ୍କୋପ୍ ଅଛି ସେଥିପାଇଁ ସେମାନେ ଦଳ ପରିତ୍ୟାଗ କରୁଛନ୍ତି ଏବଂ ତାଙ୍କ ପଦବୀରୁ ଇସ୍ତଫା ଦେଉଛନ୍ତି ଏ ହେଉଛି ବିଜେଡ଼ିର ଯେଉଁ ପୁଞ୍ଜିଭୂତ ଅସନ୍ତୋଷ ନିହାତି ଇଏ ଯେଉଁ ଅସନ୍ତୋଷ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଇଏ ପ୍ରତିପାଦିତ କରୁଛି ଯେ ବିଜେଡି ଭିତରେ କୌଣସି ଠିକ୍ ନାହିଁ ଇଏ ପ୍ରମାଣିତ କରୁଛି ଫେରିବେ ଆପଣଙ୍କ ନିକଟକୁ ଦିଲ୍ଲୀ ରିପୋର୍ଟର ଗଗନ ବିଶ୍ୱାଳ ମଧ୍ୟ ଆମ ସହିତ ରହିଛନ୍ତି ଗଗନ ଜଣେ ପରେ ଜଣେ ବିଜେଡିର ସାଂସଦ ବିଜେଡି ରାଜ୍ୟସଭା ସାଂସଦ ଯେଉଁମାନେ ରହିଛନ୍ତି ସେମାନେ ପଦ ଛାଡ଼ିବା ସେମାନେ ଇସ୍ତଫା ଦେବା ଇଏ କ'ଣ ସୂଚାଉଛି ଦେଖ ନିଶ୍ଚିତ ଭାବେ ଯଦି ଆପଣ ଦେଖିବେ କୋଉଠି ନା କୋଉଠି ବିଜେଡିର ଯେଉଁ ଖାସ କରି 2024 ନିର୍ବାଚନ ପରେ ଯେଉଁ ସଂଗଠନକୁ କୋଉଠି ନା କୋଉଠି ସମ୍ଭାଳିବାରେ ସେ ଫେଲ୍ ହୋଇଛନ୍ତି କାହିଁକି ନା ଦେଖିବେ ଗୋଟିଏ ଲୋକସଭାରେ ତ ଅଲରେଡି ତାଙ୍କର ସାଂସଦ ନାହାନ୍ତି କିନ୍ତୁ ରାଜ୍ୟସଭାରେ ହିଁ ସ୍ୱର ଶାଣିତ କରିବା ପାଇଁ ଅସ୍ତ୍ର ଥିଲା ତାଙ୍କ ପାଖରେ କାହିଁକି ନା ବର୍ତ୍ତମାନ ଯଦି ରାଜ୍ୟସଭାର ସିନାରୀକୁ ଦେଖିବେ ବିଜେଡି ଗୋଟିଏ ମୁଖ୍ୟ ରୋଲ୍ରେ ଆସିବ ବୋଲି ଭାବୁଥିଲା ଏବଂ ବିଭିନ୍ନ ଯେଉଁ ଦେଖିବେ ଅନେକ ସମୟରେ ଯେଉଁ ଇଣ୍ଡିମେଣ୍ଟ କଥା କୁହାଯାଉଛି ଯେଉଁଟାକି ପୂର୍ବରୁ ସେମାନେ ସମଦୂରତା କଥା କହୁଥିଲେ କିନ୍ତୁ ଚଳିତ ଦୁଇଟି ସେସନରେ ଦେଖାଗଲା ଇଣ୍ଡିମେଣ୍ଟ ସହିତ ମଧ୍ୟ ଅନେକ ପ୍ରସଙ୍ଗରେ ବିଜେଡିର ସାଂସଦମାନେ ଛିଡ଼ା ହେଉଥିଲେ ହୁଏତ ଏ ରଣନୀତିରେ କୋଉଠି ନା କୋଉଠି ଯେଉଁ ଦଳର ସାଂସଦମାନେ ରହିଛନ୍ତି ଯେଉଁମାନେ ଡିଷ୍ଟାନ୍ସର କଥା କହୁଥିଲେ ସେମାନେ ହୁଏତ ଅନିଶ୍ୱାସ ହୋଇ ପଡ଼ିଛନ୍ତି ଏବଂ ୟା ଗୋଟେ କାରଣ ହୋଇପାରେ ଏବଂ ୟା ପୂର୍ବରୁ ଯେଉଁ ମମତା ମହନ୍ତଙ୍କ କଥା ଆପଣ ଦେଖିବେ ସିଏ ଆଉ ଗୋଟେ ଭିନ୍ନ କଥା କହିଥିଲେ ଯେ ତାଙ୍କର ସାଂସଦ ପାର୍ଟିର ଦୁରୁପଯୋଗ କଥା କୁହନ୍ତୁ କିମ୍ବା ତାଙ୍କର ଯେଉଁ କୁର୍ମୀ ସେନା ରହିଛନ୍ତି ତାଙ୍କର ସେବା କରିବା ପାଇଁ ସୁଯୋଗ ମିଳିନଥିଲା ତେଣୁ ଇଏ ଢାଲ ଦେଖିକି ସିଏ ଇସ୍ତଫା ଦେଇଥିଲେ କିନ୍ତୁ ସୁଜିତ କୁମାର ଦେଖିବେ ଲଗାତାର ଭାବରେ ବଜେଟ୍ ସେସନରୁ ହିଁ ତାଙ୍କର ଆଭାସ ମିଳିଥିଲା କାହିଁକିନା ବଜେଟ୍ ସେସନରେ ଯେତେବେଳେ ରେଳ ବଜେଟ୍ କଥା ଖାସ କରି ଆସିଥିଲା ଯେତେବେଳେ ତାଙ୍କ ନିଜ ଏରିଆକୁ ନେଇକି ଯେତେବେଳେ ରେଲୱେ ପ୍ରୋଜେକ୍ଟ ଡିକ୍ଲେୟାର କରାଯାଇଥିଲା ସେତେବେଳେ ମଧ୍ୟ ସେ ତାକୁ ସ୍ୱାଗତ କରିଥିଲେ ଦଳ ବାହାରେ ଯାଇକି ମଧ୍ୟ ସେ ବିବୃତ୍ତି ଦେଇଥିଲେ କାହିଁକିନା ବିଜେଡି କାଉଣ୍ଟର କରିଥିଲା ବେଳେ ସୁଜିତ କୁମାର ତାକୁ ପସନ୍ଦ କରିଥିଲେ ଏବଂ ତା ସପକ୍ଷରେ ସେ ବାହାରିଥିଲେ ସୋସିଆଲ ମିଡିଆରେ ମଧ୍ୟ ସେ ୟାକୁ
नहीं ट्वीट करते निजर मत रखी दिल्ली में लगातार भाव देखा जाता बीजेपी सांसद मान जो नवनिर्वाचित सांसद मान आोकसभा जिते स्वागत प्रोग्राम करुले विभिन्न प्रवासी ओडिया संगठन आमे से चित्र देखी विभिन्न प्रवासी ओडिया संगठन मान जिते स्वागत कार्यक्रम करुले से बीजेपी जो सांसद मान डाला बीजेडी सांसद मान डाला कि सांसद आसुन बेले सुजित कुमार से उपस्थित रोते तेणु यही कौटना कौटि लगातार भाव में आवास मिलता और सी बीजेपी आड़ को ढलुंटा चार दिन पूर्व सोशल मीडिया एक्स देखिए जो हिमाचल प्रदेश में जो बिल पारित होती से प्रशंसा करने को पछे ना हिमाचल प्रदेश कथा कहतु आसाम प्रदेश कथा कहतु यूपी प्रदेश कथा कहतु विभिन्न प्रदेश में जो सांगठनिक चैलेंजेस रही बिल पारित होता से प्रशंसा करते तेणु कौटना कौटि लगुला हेत सी बीजेपी आड़ को ढलुंट आज शेष इस्तफा दे अंपटे जहाँ देखा जे बीजेडी दल सस्पेंड कर ये नहीं हम क्लारिटी रखिपारती से बीजेडी प्राइम मेंबरशिप रु इस्तफा दे कि ना कि कथा हूँ बीजेडी सांसद मैंने राज्यसभा जड़े पर जड़े बीजेडी को छाड़ के आसवे कौटना कौटि बीजेडी को अड़ुआ आहरी बढ़ कहीं जो आप गोटे मेजर रोल प्ले करेंगे भावुले से मेजर रोल आप प्ले कर वंचित हे कहीं देखो नौज सांसद आपं पाखे राज्यसभा जड़े हाथ छाड़े बर्तमान पुणी आउ जड़े हाथ छाड़े बर्तमान सात को खसला संख्या तेणु हूं तो सी बीजेपी आड़ को इंगित आसलादी जाए तो कौन रोल मिलू ना से कांग्रेस हाथ को जा राजनीति संन्यास विभिन्न कथ बर्तमान आसपा कि लगुच हूं तो सी बीजेपी आड़ को जापारती कहीं लगातार भाव विभिन्न लिंक देखा जाए तो बीजेपी जो सांसद मैंने खास कर देखिए प्रदीप पुरोहित कथ कहतु संगीता सिंहदेव कथ कहतु विभिन्न कार्यक्रम जिते उपस्थित रोते सहित से उपस्थित रोते सहित गोटे कंटाक्ट थे गत काली देखी जिते ममता महंत शपथ नहीं कि आसिले राष्ट्रपति को भेटापी गले से पाखे थे सहित जिते से शपथ बर्तमान संख्या सात को खसई कि बड़ कथा गोटे गोटे आसन हर द्वारा ये कौटना कौटि बीजेडी उपस्थिति ह्रास पाइब दिल्ली में जहाँ कह जदि आपणक आम भिडियो भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु नहीं।